ପୁରୀ ଆସିଛୁ ମାନେ କିଛି ନିଆ ହଉ କି ନ ନିଆ ହଉ କିନ୍ତୁ ଖଜାଟା ନିହାତି ନିଆହବ। ଆଉ ଆମର ଯେଟାକୁ କୁହନ୍ତି ଖଜା, କୋଉଠି କୋଉଠି କୁହନ୍ତି ଫେଣି। ଆଉ ମୋ ପୁଅର ଏଇ ଖଜା ବହୁତ ପସନ୍ଦ। ଘରୁ ଯିଏ ଯେତେବେଳେ ଯାଆନ୍ତି ସିଏ କୁହେ ମୋ ପାଇଁ ଖଜା ଆଣିବ ତ, ଆଉ ତା ପାଇଁ ଖଜା ଆସେ ବି। ତାପରେ ଆମେ ପୁରୀରୁ ବାହାରିକି ଆସିକି ପହଞ୍ଚି ଗଲୁ ଖୋର୍ଦ୍ଧା ଷ୍ଟେସନରେ, କାହିଁକିନା ଆମର ଯିବାର ଥିଲା ଦିଅର ଘରକୁ, ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ। ଆଉ ଖୋର୍ଦ୍ଧା ଷ୍ଟେସନରେ ମୁଁ କେବେ ଓହ୍ଲେଇନି, ଖୋର୍ଦ୍ଧା ଦେଇକି ଆମେ ଯାଇଛୁ କିନ୍ତୁ ଫାଷ୍ଟ ଟାଇମ୍ ଆମେ ଖୋର୍ଦ୍ଧା ଷ୍ଟେସନରେ ଓହ୍ଲେଇଥିଲୁ। ଦିଅର ଯାହା ରହୁଛନ୍ତି ଜଟଣୀ ପାଖରେ, ତ ଖୋର୍ଦ୍ଧାରୁ ଓହ୍ଲେଇକି ସେମାନେ ଅଟୋ ପଠେଇଥିଲେ। ଅଟୋରେ ଆମେ ଡାଇରେକ୍ଟ ତାଙ୍କ ରୁମ୍ ପାଖକୁ ପଳେଇବୁ। ସିଏ ଏଇଠି ଜବ୍ କରନ୍ତି, ତ ସିଏ ଏଇଠି ମାନେ ଯାଆ ଆଉ ଦିଅର ଏଇଠି ଅଛନ୍ତି। ଆମକୁ ବହୁତ ଦିନ ହେଲା କହୁଥିଲେ ଆସିବା ପାଇଁକି, କିନ୍ତୁ ଆମେ ଆସିପାରୁନଥିଲୁ। ଆଉ ଆଜି ଯେହେତୁ ଆସିଲୁ ସେଥିପାଇଁ ପୁରୀ ଗଲୁ, ପୁରୀ ରିଟର୍ନ କଲା ବେଳକୁ ତାଙ୍କ ଘରକୁ ପଳେଇ ଆସିଲୁ। ଦେଖା କରିକି ବୁଲିକି ଉପଯୋଗୀ ପଳେଇବୁ। ସବୁବେଳେ ତ ଟାଇମ୍ ହୁଏନି, ଆଉ ଟାଇମ୍ ମିଳିଲେ ଛାଡ଼ିବା କଥା ବି ନୁହେଁ, ବୁଲିଦବା କଥା ଟିକେ, ନୁହଁ କି? ସବୁବେଳେ କ'ଣ ବୁଲିବା ପାଇଁକି ଚାନ୍ସ ମିଳେ? ତାପରେ ଆମେ ଆସିକି ତାଙ୍କ ଘରେ ପହଞ୍ଚି ଗଲୁ। ଏଇଠି ରୋଷେଇବାସ ଚାଲିଛି ପୁରା ତରତର ତରତରରେ, କାହିଁକିନା ଆସିବେ ମାନେ ଦେଢ଼ଶୁର ଯାଆ ଆସିଛନ୍ତି ମାନେ ରୋଷେଇଟା ଜଲ୍ଦି ଜଲ୍ଦି କରିଦେବାକୁ ପଡ଼ିବ। ଯେହେତୁ ଶ୍ରାବଣ ମାସ ଚାଲିଛି ସେଥିପାଇଁ କି କିଛି ଚିକେନ୍ ଫିକେନ୍ ହବନି, ମାଛ ରବିବାର ଅଛି ତ ସେଥିପାଇଁ କି ମାଛ ରୋଷେଇ ଚାଲିଛି। ଆଉ ଇଏ ହେଉଛି ଦିଅରର ପୁଅ, ଆଉ ମୋ ପୁଅକୁ ସାଙ୍ଗ ମିଳିଗଲା, ସେ ତାର ଖେଳିବାରେ ଖୁସି। ଆସିଲେ ଦୁଇ ଜଣ ଆଗ ଖେଳିବାରେ ବ୍ୟସ୍ତ, ତାପରେ ଆଇସ୍କ୍ରିମ୍ ଖାଇଲେ, ତାପରେ ଭାତ ଖାଇସାରିଲା ପରେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବର୍ଷା ଛାଡ଼ିଲା ପରେ 4:30 5 ପାଖାପାଖି ଆମେ ବାହାରିଲୁ ତାଙ୍କ ରୁମ୍ରୁ। ଆଉ ତାଙ୍କର ଟିକେ ଗାଁ ଭିତରକୁ, ରାସ୍ତାଟା ଟିକେ ଭଲ ନୁହଁ, ରାସ୍ତାଟା ଏମିତି ହେଇଛି। ଆଉ ସେଠି ପୁରା ଝରଣା ବହିଲା ଭଳିଆ ପାଣି ବହୁଛି। ମୋ ପୁଅ ଯାଇକି କହୁଛି ନଦୀ ଦେଖିବ ଆସ, ନଦୀ ସମସ୍ତଙ୍କୁ ଡାକୁଛି ଆସ ଦେଖିବ ଏଇଠି ନଦୀ, ମତେ ଡଙ୍ଗା ଦିଅ ଡଙ୍ଗା ଭସେଇବି। ତାକୁ ଖୁସି ଲାଗୁଛି, ଏମିତି ରାସ୍ତା ପୁରା ପାଣି ବହିବାରେ ଦେଖିବାକୁ ପାଇନି ନା, ତ ଏଠି ଦେଖିଦେଇଛି, ସେ ପୁରା ମଜା ନେଉଛି। ମାନେ ଘରଟା ଟିକେ ଗାଁ ଭିତରେ, ଗାଁ ଭଳିଆ ଜାଗା, କିନ୍ତୁ ମତେ କିନ୍ତୁ ଜାଗାଟା ବହୁତ ପସନ୍ଦ। ମାନେ ଗେଟ୍ ଭିତରେ ଜାଗାଟା ବହୁତ ପସନ୍ଦ, ପଛେ ରାସ୍ତା ଖରାପ ହେଇଥାଉ। ଏଇଠି ବହୁତ ପ୍ରକାର ଫୁଲ ଗଛ ଅଛି, ପିଜୁଳି ଗଛ ଅଛି, ଆମ୍ବ ଗଛ, ପଣସ ଗଛ, ସବୁ କିଛି ଅଛି। ମୁଁ ଆସିକି ଏଠି ଆଙ୍କ ଗଛରେ ପିଜୁଳି ତୋଳିକି ଖାଇସାରିଲିଣି। ମତେ ଗଛରୁ ପିଜୁଳି ତୋଳିକି ଖାଇବାକୁ ବହୁତ ବଢିଆ ଲାଗେ। ଆଉ ସେଠି ଗଛରେ ପିଜୁଳି ହେଇଛି, ତାକୁ ଦେଖିକି ବି ରହି ହଉନି। ଏକ ତ ଭୁବନେଶ୍ୱରରେ, ମାନେ ଆମେ ଯୋଉଠି ରହୁଛୁ ସେଠି ପାଖାପାଖି ଏମିତିଆ ଗଛ ନାହିଁ। ଆଉ ଗାଁରେ ଗଛ ଅଛି କିନ୍ତୁ ସେଥିରେ ଫଳ ରହେନି, ହନୁ ସବୁ ଖାଇଦିଏ। ଏ ପିଜୁଳି ଗଛ ହେଲା କି ଆମ୍ବ ଗଛ କି ଯାହା ବି ହଉ, ଫଳ ହବ ମାନେ ହନୁ ଖାଇଦବ। ସେଥିପାଇଁ କି ଆଙ୍କ ରୁମ୍ରେ ଏସବୁ ଜିନିଷ ଦେଖିକି ମତେ ବହୁତ ବଢିଆ ଖୁସି ଲାଗୁଥିଲା। ତାପରେ ଅଟୋ ଆସିଲା, ଆମେ ବାପା ମା ଛୁଆ ପଳେଇ ଆସିଲୁ। ଆଉ ଦିନ ଯାକ ଯୋଉ ବୁଲା ହେଇଛି ପରିଶ୍ରମ, ଦିନ ଯାକ ପୁଅ ଶୋଇନି, 4ଟା ରାତିରୁ ଉଠିଥିଲା, ଏତେ ଗାଧୁଆ ପାଧୁଆ ହେଇଛି, ପରିଶ୍ରମ ହେଇଯାଇଛି ବାବାର। ଆସିକି ଟ୍ରେନରେ ବସିଛି, ଶୋଇ ପଡିଛି। ତ ବାସ୍ ଆଜିର ଭିଡ଼ିଓଟା ଏତିକି। ଆମର ବୁଲା ବି ସରିଲା, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।